ସାମ୍ନାକୁ ଆସିଲା ଏକ ବଡ଼ ଖବର। ମାଡ଼ି ଆସିଲା ଭୟଙ୍କର ବରଫ ଝଡ଼। ହଠାତ୍ ବରଫ ଝଡ଼ ମାଡ଼ି ଆସିବାରୁ 18 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ଲୋକ ଆହତ ହୋଇଛନ୍ତି। ହଜାର ହଜାର ଲୋକ ବର୍ତ୍ତମାନ ଫସି ରହିଛନ୍ତି। ତ ଫ୍ରେଣ୍ଡ ଚାଲନ୍ତୁ ଏକବାରର ସମ୍ପୂର୍ଣ୍ଣ ରିପୋର୍ଟଟି ଦେଖିବା ଆମେ ଭିଡିଓ ମାଧ୍ୟମରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୋର ନେ ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ। ଆମେରିକାକୁ ଅସ୍ତବ୍ୟସ୍ତ କରୁଛି ଭୟଙ୍କର ବରଫ ଝଡ଼। ଏଥିରେ 18ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3.5 ଲକ୍ଷ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ବିଜୁଳି ଗୁଲ ହୋଇଯିବା ପରେ ଚାରିଆଡ଼େ ଅନ୍ଧକାର ଖେଳିଯାଇଛି। ଏହି ବରଫ ଝଡ଼ର ମାତ୍ରା ଏତେ ଅଧିକ ରହିଛି ଯେ ଘର ଉପରେ ଧଳା ରଙ୍ଗର ଏକ ମୋଟା ଚାଦର ପରି ବରଫର ଆସ୍ତରଣ ହୋଇଯାଇଛି। ମଧ୍ୟ ଓ ପୂର୍ବ ଆମେରିକାର ଅନେକ ସହରରେ ଏବେ ଭୟଙ୍କର ଥଣ୍ଡା ସହ ବରଫ ଝଡ଼ ଜାରି ରହିଛି। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ବରଫର ଚାଦର ଢାଙ୍କି ହୋଇ ରହିଛି। ଏପରି ସ୍ଥଳେ ଲୋକେ ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ନ୍ୟୁୟର୍କ ସହର ସମେତ ଅଧିକାଂଶ ରାଜ୍ୟରେ ଖ୍ରୀଷ୍ଟମାସ ଉତ୍ସବ ଫିକା ପଡ଼ିଛି। ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା -45 ଡିଗ୍ରୀ ଉପରେ ରହିଛି। ଥଣ୍ଡା ପବନ ଓ ତୁଷାରପାତ ଯୋଗୁଁ ନ୍ୟୁୟର୍କରେ ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରାଯାଇଛି। ବରଫ ଝଡ଼ ଯୋଗୁଁ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତୁଷାର ଝଡ଼ ବେଳେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ବିଜୁଳି ଖୁଣ୍ଟ ଉପରେ ବରଫପାତ ଯୋଗୁଁ ବିଜୁଳି ସଂଯୋଗକୁ କାଟି ଦିଆଯାଇଛି। ବିଭିନ୍ନ ସହରରେ ଅନ୍ଧାର ଥିବା ବେଳେ ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ପ୍ରତିକୂଳ ପାଗ ଯୋଗୁଁ ଉଡ଼ି ପାରୁନି ବିମାନ। ଏଥିପାଇଁ ଏୟାରପୋର୍ଟରେ ହଜାର ହଜାର ଲୋକ ଫସି ରହିଛନ୍ତି। ଏପରି ସ୍ଥିତି ବର୍ତ୍ତମାନ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଆଗକୁ କେତେ ଦିନ ଏହି ପରିସ୍ଥିତି ଜାରି ରହିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଆମେରିକାର ଏହି ଦୁର୍ଦ୍ଦଶା ନାହିଁ ନଥିବା ଅବସ୍ଥା ନେଇଛି। ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ଧକାର ସହିତ ଏହି ବରଫ ଝଡ଼ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରୁଛି। ତ ଫ୍ରେଣ୍ଡ ଆଶା କରୁଛି ଆପଣମାନେ ଏ ଭିଡିଓ ମାଧ୍ୟମରେ ଏକବାର ସମ୍ପୂର୍ଣ୍ଣ ରିପୋର୍ଟକୁ ବୁଝିପାରିଥିବେ। ତ ଫ୍ରେଣ୍ଡ ଦେଖା ହେବା ନେକ୍ସଟ ଭିଡିଓରେ।